ଟିଭି ଇଣ୍ଡଷ୍ଟ୍ରି ପାଇଁ ପୁଣି ଏକ ଦୁଃଖଦ ଖବର। ଟିଭି ଅଭିନେତା ନିତେଶ ପାଣ୍ଡେଙ୍କର ହାର୍ଟ ଆଟାକ୍ରେ ପରଲୋକ ହୋଇଛି। ଗତ ରାତିରେ ତାଙ୍କୁ କାର୍ଡିଆକ୍ ଆଟାକ୍ ହୋଇଥିଲା, ଫଳରେ ତାଙ୍କର ମୃତ୍ୟୁ ଘଟିବା ଖବର ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 51 ବର୍ଷ ବୟସ ହୋଇଥିଲା। ତାଙ୍କ ମୃତ୍ୟୁରେ ସମଗ୍ର ଟିଭି ଇଣ୍ଡଷ୍ଟ୍ରି ଦୁଃଖରେ ଭାଙ୍ଗି ପଡ଼ିଛି। ନିତୀଶଙ୍କ ମୃତ୍ୟୁ ଖବର ନେଇ ତାଙ୍କ ଭିଣେଇ ତଥା ପ୍ରଯୋଜକ ସିଦ୍ଧାର୍ଥ ନଗର ସୂଚନା ଦେଇଛନ୍ତି। ତେବେ ନିତୀଶଙ୍କ ମୃତ୍ୟୁରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛି। ନିତେଶ ସିରିଏଲ୍ ଅନୁପମାରେ ରୂପାଲୀ ଗାଙ୍ଗୁଲିଙ୍କ ସାଙ୍ଗ ଦେବିକାଙ୍କ ସ୍ୱାମୀ ଭୂମିକାରେ ନଜର ଆସୁଥିଲେ। ଏହାଛଡ଼ା ପ୍ୟାର୍ କା ଦର୍ଦ ହେ ମିଠା ମିଠାରେ ସେ ଅଭିନୟ କରିଥିଲେ। 17 ଜାନୁଆରୀ 1973 ଜନ୍ମଗ୍ରହଣ କରିଥିବା ନିତେଶ ଟିଭି ଦୁନିଆରେ ବେଶ୍ ଲୋକପ୍ରିୟ ଅଭିନେତା ଥିଲେ। ସେ ଓମ୍ ଶାନ୍ତି ଓମ୍ରେ ବଲିଉଡ଼ର କିଙ୍ଗ ଶାହରୁଖ ଖାନ୍ଙ୍କ ସହିତ କାମ କରିଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।